ସରକାର ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ, ଆଇଏମ୍ଡି ଯାହା ଆକଳନ କରିଥିଲା ସେହି ଜାଗାରେ ଆସି ଲ୍ୟାଣ୍ଡଫଲ୍ କଲା, କିନ୍ତୁ ସେଭଳି ଭାବେ ପବନ ବେଗ ରହିଲାନି କି କ୍ଷତି ମଧ୍ୟ ସେହି ଅଞ୍ଚଳରେ ସେହିଭଳି ଭାବରେ ହେଲାନି। ପାଣିପାଗର କାରକ ସବୁ କଣ ରହିଲା, ବାତ୍ୟା କାହିଁକି ସେହି ଶକ୍ତିଶାଳୀ ରୂପରେ ଆସି ମାଡ଼ ହେଲାନି ଉପକୂଳରେ? ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ଏଇ ସମୟରେ ଗୋଟେ ଆରବ ସାଗର ଅଞ୍ଚଳରେ ଗୋଟେ ଗୁରୁଚାପ ବଳ ବା ଆଣ୍ଟି ସାଇକ୍ଲୋନ ସର୍କୁଲେସନ ରହୁଥିଲା, ସମାନ ଭାବେ ଆମର ଇଣ୍ଡୋ ପାସିଫିକ ଗୋଟେ ଯୋଉ ରହୁଛି ଆଣ୍ଟି ସାଇକ୍ଲୋନ ସର୍କୁଲେସନ ରହୁଛି, ତେଣୁ ଦୁଇ ପ୍ରକାର ଯୋଉ ଆଣ୍ଟି ସାଇକ୍ଲୋନ ସର୍କୁଲେସନ ରହିଥିଲା ତା ମଧ୍ୟରେ ବାତ୍ୟାଟି ନିଜକୁ ଗୋଟେ ସ୍ୟାଣ୍ଡୱିଚ୍ ଭାବେ ଗୋଟେ ସିଧା ସମାନ୍ତରାଳ ଭାବେ ଉପକୂଳକୁ ଗତି କରିବା ଆରମ୍ଭ କରିଥିଲା ଏବଂ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ହେବା ପରେ ସିଏ କ୍ରମାଗତ ଭାବେ ଉପକୂଳକୁ ସ୍ପର୍ଶ କରି କରି ଆପଣଙ୍କର ପାଖାପାଖି 8.5 ଘଣ୍ଟାର ପ୍ରକ୍ରିୟା ଜାରି ରହିଥିଲା, ଯାହା ପରେ ସେହି ସ୍ଥଳଭାଗ ଅତିକ୍ରମ ପ୍ରକ୍ରିୟା ଶେଷ ହୋଇଥିଲା। ତେଣୁ ଆମେ ଯଦି କହିବା ଯୋଉ ବାତ୍ୟାର ସେମିତି ଦୁର୍ବଳ ହୋଇଥିଲା, କିନ୍ତୁ ଯୋଉ ପ୍ରଭାବ ବର୍ଷାର ପ୍ରଭାବ କଥା କହିଥିଲେ ଯୋଉଟାକି ବିସ୍ତୃତି ରହିବାର ଥିଲା ସେଥିରେ ପ୍ରଭାବ କମିଥିଲା, କାରଣ ଆମର ଯୋଉ ରହୁଛି ପଶ୍ଚିମ ଭାଗରେ ଯୋଉ ଗୁରୁଚାପ ବଳ ରହିଥିଲା ତା ପ୍ରଭାବରେ କ୍ରମାଗତ ଭାବେ ଶୁଷ୍କ ବାୟୁ ପ୍ରଭାବିତ କରିଥିଲା, କୋଉଠି ନା କୋଉଠି ବାତ୍ୟାର ଯୋଉ ବର୍ଷାର ବିସ୍ତୃତିକୁ କମ କରିବାରେ ସାହାଯ୍ୟ କରିଥିଲା। ସାଧାରଣ ଲୋକଙ୍କ ଭାଷାରେ କହିବାକୁ ଗଲେ ଦୁଇଟି ଗୁରୁଚାପ ବଳୟ ଭିତରେ ପେଶୀ ହେଇଗଲା ବାତ୍ୟା ଦାନା, ନିଶ୍ଚିତ ଭାବରେ, କାରଣ ଦେଖିବେ ଆପଣ ଯୋଉଟା କହୁଛନ୍ତି ପେଶୀ ହେବା, କାରଣ ତା ପ୍ରଭାବରେ ସେ ସ୍ପିଡ୍ ଗତି କରିବା ସମ୍ଭବପର ନଥିଲା, କାରଣ ଗୋଟିଏ ମାତ୍ର ରାସ୍ତା ଯୋଉଥିରେ ଆପଣଙ୍କ ସ୍ଥଳଭାଗ ଛୁଇଁବ ଭିତର କନିକା ପାଖାପାଖି ଅଞ୍ଚଳକୁ ଛୁଇଁବା ପରେ ସମାନ୍ତର ଭାବେ ଧୀରେ ଧୀରେ ଉପକୂଳ ଦେଇ ଏହା ପାଖାପାଖି 8.5 ଘଣ୍ଟାର ପ୍ରକ୍ରିୟା ଦ୍ୱାରା ସ୍ଥଳଭାଗକୁ ଅତିକ୍ରମ କରିଥିଲା। ସାଧାରଣତଃ ଆମେ ଦେଖୁ ଲ୍ୟାଣ୍ଡଫଲ ଟାଇମିଂ 5-6 ଘଣ୍ଟା, କିନ୍ତୁ ଆମେ ଦେଖିଲୁ କି 8.5 ଘଣ୍ଟା ଗୋଟେ ଲମ୍ବା ସମୟ ଲ୍ୟାଣ୍ଡଫଲ ଟାଇମିଂ ରହିଲା। ଦେଖନ୍ତୁ ପୂର୍ବରୁ ଯୋଉ ସୂଚନା ଜାରି କରାଯାଇଥିଲା ରାତି 12ଟାରେ ଯେତେବେଳେ ଆମେ ସୂଚନା ଜାରି କଲୁ କି ରାତି 12ଟାରେ କଥା ଛାଡ଼ନ୍ତୁ, ଆପଣ ଯଦି ଦେଖିବେ 3-4 ଦିନ ଆଗରୁ ଯୋଉ ସୂଚନା ଆମେ ଜାରି କରିଥିଲୁ, ଆମେ ସୂଚନା ଦେଇଥିଲୁ ମଧ୍ୟରାତ୍ରିରୁ ନେଇକି ଆମର ସକାଳ ସମୟ ପର୍ଯ୍ୟନ୍ତ ମଧ୍ୟରେ ଏଇ ଯୋଉ ତଳଭାଗ ଛୁଇଁବା ପ୍ରକ୍ରିୟା ରହିବ, ଏବଂ ଯେତେବେଳେ ଗତକାଲି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଲା ସେଥିରେ ମଧ୍ୟ ଆମେ ସୂଚନା ଜାରି କଲୁ କି ସକାଳ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ, 12ଟାରୁ ଆରମ୍ଭ ହେବା ପରେ ଏହି ପ୍ରକ୍ରିୟା 8.5 ଘଣ୍ଟା ପର୍ଯ୍ୟନ୍ତ ରହିଥିଲା, ଯଦିଓ ଲମ୍ବା ଅବଧି ରହିଥିଲା କିନ୍ତୁ ଏହାର ପୂର୍ବାନୁମାନକୁ ଆମେ ସଠିକ ଭାବେ ପୂର୍ବାନୁମାନ କରିପାରିଥିଲୁ। ସାର୍ ଆଉ ଗୋଟେ ଆମେ ଦେଖୁଛୁ ଆମ ପ୍ରତିନିଧି ସେସବୁ ଅଞ୍ଚଳରେ ମଧ୍ୟ ଥିଲେ, ସେଭଳି ଭାବେ ଯୋଉ କ୍ଷତିର ଆକଳନ କରାଯାଉଥିଲା ଯୋଉ ସ୍ପିଡ୍ରେ ଆସିକି ହବ ସେଭଳି ହେଇନାହିଁ, ଆମେ କହିପାରିବା କି ହେନ୍ତାଳ ବଣ ବି ଗୋଟେ ସେଠି ଥିଲା ଯାହାକି ଆମକୁ ରକ୍ଷା କଲା ବା ଶକ୍ତିଶାଳୀ ବାତ୍ୟାକୁ ସେତେ କ୍ଷତି କରିବା ପାଇଁ ଦେଲାନି? ଦେଖନ୍ତୁ ପ୍ରଥମ ଜିନିଷ ଯୋଉଟା କହୁଛନ୍ତି ଯୋଉ ବିସ୍ତୃତି ପବନର ଯୋଉ ରହିବା କଥା ପ୍ରଭାବ ପଶ୍ଚିମ ଭାବରେ ପ୍ରଭାବ କମିଛି, କିନ୍ତୁ ଯୋଉ ଅଞ୍ଚଳ ଦେଇ ବାତ୍ୟାଟି ଗତି କରିଛି ସେ ଅଞ୍ଚଳରେ ପ୍ରଭାବ ପରିଲକ୍ଷିତ ହେଇଛି। ହେନ୍ତାଳ ବର୍ଣ୍ଣ ଯୋଉ ପ୍ରକ୍ରିୟା ନିଶ୍ଚିତ ଭାବେ ଯେହେତୁ ହେନ୍ତାଳ ବର୍ଣ୍ଣ ରହୁଛି ଯେତେବେଳେ ଗୋଟେ ବାତ୍ୟା ସୃଷ୍ଟି ହେବ ଏବଂ ତା ପାଖରେ ଯେତେବେଳେ ହେନ୍ତାଳ ବର୍ଣ୍ଣ ରହିବ ନିଶ୍ଚିତ ଭାବରେ ଏହା ଯୋଉ ରହୁଛି ଫ୍ରିକ୍ସନ ବା ସଂଘର୍ଷ ବଳ ଯୋଗୁଁ ଇଏ ବାତ୍ୟା ଦେଲେ ଇଣ୍ଟରାକ୍ସନ କରେ ପରିସ୍ପରିକ ପ୍ରତିକ୍ରିୟା ଯୋଗୁଁ ଇଏ ଧୀରେ ଧୀରେ ଦୁର୍ବଳ ହୁଏ, କାରଣ ସଂଘର୍ଷ ଯୋଉ ଫ୍ରିକ୍ସନ ବଢିଥାଏ ଘର୍ଷଣ ଶକ୍ତି ବଢିଥାଏ, ତା ସହିତ ଜଳୀୟ ବାଷ୍ପ ଯେଉଁ ମାତ୍ରାରେ ବାତ୍ୟାକୁ ମିଳିବା କଥା ଇଏ ମଧ୍ୟ ତାକୁ କମ କରିବାର ସାହାଯ୍ୟ କରିଥାଏ, ଯାହା ପ୍ରଭାବରେ ଏ ଦୁର୍ବଳ ହବ ପ୍ରକ୍ରିୟା ବ୍ୟାପକ ହେଇଥାଏ। ଯଦି ଆପଣ ଦେଖିବେ ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ପରେ ଏଇ ଯୋଉ ପବନର ବେଗ ମୁଖ୍ୟତଃ ଭାବରେ କେବଳ ସେଇ ଯୋଉ ବାତ୍ୟାର ଗତିପଥ ରହିଥିଲା ସେଇ ଅଞ୍ଚଳକୁ ହିଁ ପରିବେଷ୍ଟିତ ହୋଇ ରହିଥିଲା, ତାକୁ ଅଧିକ ବ୍ୟାପକ ହେବାରେ ଦେଇନଥିଲା। ସାର୍ ଆମେ ଅନୁମାନ କରୁଥିଲୁ ପାଣିପାଗର ଆଲର୍ଟ ଦେଖିକି କି ଗତକାଲି ଆଉ ଆଜି ଗୋଟେ ଭାରି ବର୍ଷା ରହିବ, ରେଡ୍ ଆଲର୍ଟ ଅନେକ ଜିଲ୍ଲାକୁ ଜାରି କରାଯାଇଥିଲା, କିନ୍ତୁ ଦେଖାଯାଉଛି କି ସେଭଳି ଭାରି ବର୍ଷା ନାହିଁ। ଦେଖନ୍ତୁ ମୁଁ ଯୋଉ କଥାଟା କହୁଥିଲି ପ୍ରଥମରୁ କି ପଶ୍ଚିମ ଭାଗରେ ଯୋଉ ବାତ୍ୟା ଯୋଉ ଯାଉଛନ୍ତି ପଶ୍ଚିମ ଭାଗରେ ବର୍ଷାର ପ୍ରଭାବ ନାହିଁ, କିନ୍ତୁ ଯେଉଁ ଅଞ୍ଚଳ ଦେଇ ଯାଇଛି ଆମେ ଦେଖି 158.6 ମିଲିମିଟର ଚାନ୍ଦବାନୀ ରେକର୍ଡ କରାଯାଇଛି, ସକାଳ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯୋଉଟା ଶେଷ ହେବା ପରେ ବର୍ତ୍ତମାନ ସମୟରେ ଆପଣ ଗତ 3 ଘଣ୍ଟାରେ ଯଦି ଦେଖିବେ ସକାଳ 8:30-11:30 ମଧ୍ୟରେ ପାଖାପାଖି 77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଚାନ୍ଦବାନୀରେ, ତେଣୁ ଏଇ ବର୍ଷା କମ୍ ନୁହେଁ। ଆଉ ଯେତେବେଳେ କି ଗୋଟେ ଶୁଷ୍କ ବାୟୁର ପ୍ରଭାବ ରହୁଛି ପଶ୍ଚିମ ଭାଗରେ ଏବଂ ବାତ୍ୟାଟି ବର୍ତ୍ତମାନ ଯଦି ଦେଖିବେ ପେଶୀ ହେଇ ଯୋଉ କଥା ଆପଣ କହୁଥିଲେ ପେଶୀ ହେଇଯାଉଛି, ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ପକେଟରେ ଏହାର ପ୍ରଭାବ ରହିବ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରଭାବ ରହିବ, ଏ ଯୋଉ ବିସ୍ତୃତିକୁ ଏଇ ଶୁଷ୍କ ବାୟୁ କିଛି ମାତ୍ରାରେ କମ୍ କରିବାରେ ସାହାଯ୍ୟ କରିବ।